नुआपड़ा जिला खड़ियाल गवेषणा प्रतिष्ठान तरफ पुस्तक लोकार्पण और कविता आसर कार्यक्रम अनुष्ठित हो जाएगी। खड़ियाल स्वयंशासित महाविद्यालय सभागृहठारे अनुष्ठित सभारे सभापतित्व करिथिले अनुष्ठान सभानेत्री संजीवनी सुधारथ। एथिरे मुख्य अतिथि भावरे जोगदेई केन्द्र युव साहित्य एकाडेमी पुरस्कार प्राप्त कवि जयेन्द्रथ सुना साहित्य साधारण लोकर वार्तावह हेबा उचित बोली अभिहित करिथिले। ए अवसर में नुआपड़ा जिलार 106 जन कवि कविता को नहीं प्रकाशित पुस्तक मारागुड़ा मल्लार उन्मोचित होता पर पुस्तक स्थानित कविता सबको आवृत्ति करते कवि माने। प्राचीन मारागुड़ा सभ्यता नुआपड़ा जिलार ऐतिह्य संस्कृति प्रेम प्रणय आदि को नहीं कविता सबू रचना होता देखा जा। ଖଡ଼ିଆର ସ୍ୱତନ୍ତ୍ର ମହାବିଦ୍ୟାଳୟରେ ଯେମାନେ ଉଦ୍ୟୋଗଟାକେ ବହୁତ ବହୁତ ଧନ୍ୟବାଦ ଦେବି। ସେଇଠି ସୁନ୍ଦର ଆୟୋଜନ କରିଥିଲେ ଆଉ ମୋତେ ବେଶୀ ଭଲ ଲାଗ୍ଲା ଯେ ବହିଟେ କରୁଛ ମାରାଗୁଡ଼ା ମଲ୍ଲାର ବୋଲିକି ଯେନ୍ ଆମର ସଂସ୍କୃତି ଅଛି ଆମର ପରମ୍ପରା ଅଛି ଆମର ଜୀବନ ଜୀବିକା ଅଛି ଏଇଟା ହିଁ ଆମର କବିତା ବୋଲିକି ମୁଁ ଭାବୁଛି ତେଣୁ ବେଶୀ ମୋତେ ଆକୃଷ୍ଟ କଲା ସେ ଜିନିଷ ଆଉ ତାପରେ 106 ଜଣ କବି କିନିକରି ପରିକଳ୍ପନା କରିବାଟା ବହୁତ କମ୍ ଲୋକ ଭିତରେ ରହିଛି ଆଉ ସମସ୍ତେ ଆସିଛନ୍ ସମସ୍ତେ ସମସ୍ତେ ଶୁଣୁଛନ୍ ଏଇଟା ହେଉଛି ଗୋଟେ କବିତର କବିର ବହୁତ ବଡ଼ କଥା ବର୍ତ୍ତମାନ ଲାଗି କାରଣ ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଗଲା ନା ଯେ କବି କେଉ କିଏ ନେଇ ଶୁଣିବା ନା ସମସ୍ତେ କବି ବସିଲା କିନ୍ତୁ ତଥାପି ଯେନ୍ ଆସିଛନ୍ କବିତାକେ ସମ୍ମାନ ଦେଉଛନ୍ କବିତା ପଢ଼ୁଛନ୍ ବୁଝୁଛନ୍ ଏବଂ ମତାମତ ଦେଉଛନ୍ ସେଟା ମୁଁ ଏଇନେ ଦେଖିବାକୁ ପଡ଼ିଲା ତେଣୁ ଯେନ୍ମାନେ ଆୟୋଜନ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏତା ଉଦ୍ୟୋକ୍ତା ଚାଲୁଥିଲା ଆମ ସଂସ୍କୃତି ନିହାତି ଭାବରେ ଆଗକେ ଯିବା କି ଆଶା କରୁଛି। ଆଜି ଖଡ଼ିଆଲ ଗବେଷଣା ପ୍ରତିଷ୍ଠା ତରଫରୁ ଗୋଟିଏ କବିତା ସଂକଳନ ମାରାଗୁଡ଼ା ମଲ୍ଲାର ପ୍ରକାଶ ପାଇଛି। ଏହି କବିତାରେ ନୂଆପଡ଼ା ଅଞ୍ଚଳର ବିଭିନ୍ନ ପୁରପଲ୍ଲୀ ଉପାନ୍ତ ଅଞ୍ଚଳରୁ ଥିବା ବିଭିନ୍ନ କବିମାନଙ୍କର 106 କବିତାକୁ ନେଇ ଏକ ସଂକଳନ ଆମେ କରିଛୁ ଯାହାର ନାଁ ହେଲା ମାରାଗୁଡ଼ା ମଲ୍ଲାର। ଆଉ ଏଥିରେ ଏମିତି କବି ଅଛନ୍ତି ଯେଉଁମାନଙ୍କର ତ ବହୁତ ଗୁଡ଼ିଏ ପୁସ୍ତକ ବାହାରି ସାରିଛି କିନ୍ତୁ ଏଭଳି ବି କବି ଅଛନ୍ତି ଯେଉଁମାନେ କେମିତି ଚିନ୍ତା ବି କରିନଥିବେ ସେମାନଙ୍କର କୌଣସି କବିତା କୌଣସି ପୁସ୍ତକରେ ପ୍ରକାଶ ପାଇବ। ଆମେ ସେଭଳି କବିଙ୍କର ଉପାନ୍ତ ଅଞ୍ଚଳରୁ କବିତା ଆଣି ପ୍ରକାଶ କରିଛୁ ଗୋଟିଏ ପୁସ୍ତକ ମାରାଗୁଡ଼ା ମଲ୍ଲାର। ଆମେ ଆଶା କରୁଛୁ ଏଇ ଖଡ଼ିଆଲ ଗବେଷଣା ପ୍ରତିଷ୍ଠାନ ତରଫରୁ ଆମ ସବୁବେଳେ ଆଶା ରହିଆସିଛି କିଭଳି ଏଇ ଅଞ୍ଚଳର ଐତିହ୍ୟ ପରମ୍ପରା ଏବଂ ସାରସ୍ୱତ ସାଧନା ଆହୁରି ଆଗକୁ ଆଣିବ ଏବଂ ସାହିତ୍ୟ ଗବେଷଣା କ୍ଷେତ୍ରରେ ଆହୁରି ରାସ୍ତା ଉନ୍ମୁକ୍ତ କରିବ ଏଇଟା ଆମର ଯୋଜନା ରହିଛି। ନୂଆପଡ଼ାରୁ ସାମ୍ବ କୁମାର ସରାଫଙ୍କ ରିପୋର୍ଟ ସନ୍ଷ୍ଟାର ଟିଭି।